ଆଜିର ଓଡ଼ିଶା ପଲିଟିକ୍ସରେ ଯଦି କୌଣସି ୟଙ୍ଗ ଲିଡରଙ୍କ ନାମ ସବୁଠାରୁ ଅଧିକ ଚର୍ଚ୍ଚାରେ ରହିଛି, ସେହି ନାମ ହେଉଛି ସୂର୍ଯ୍ୟବଂଶୀ ସୁରଜ। ଷ୍ଟୁଡେଣ୍ଟ ପଲିଟିକ୍ସ ଠାରୁ ଆରମ୍ଭ କରି ଓଡ଼ିଶା କ୍ୟାବିନେଟ୍ ମିନିଷ୍ଟର ପର୍ଯ୍ୟନ୍ତ ତାଙ୍କ ଜର୍ଣ୍ଣି ଖୁବ୍ ଇନ୍ସପିରେସନାଲ ରହିଛି। ତେବେ କିଏ ଏହି ସୂର୍ଯ୍ୟବଂଶୀ ସୁରଜ, କେମିତି ଥିଲା ତାଙ୍କ ପଲିଟିକାଲ ଜର୍ଣ୍ଣି, କ'ଣ ତାଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ ଏବଂ ପର୍ସନାଲ ଲାଇଫ୍ ବିଷୟରେ ଆପଣ କ'ଣ ଜାଣିଛନ୍ତି? ସୂର୍ଯ୍ୟବଂଶୀଙ୍କର ଜନ୍ମ 18 ମେ 1995ରେ ଭଦ୍ରକ ଡିଷ୍ଟ୍ରିକ୍ଟରେ ହୋଇଥିଲା। ତାଙ୍କ ପିତାଙ୍କ ନାମ ଥିଲା ଶ୍ରୀଯୁକ୍ତ ବିଷ୍ଣୁ ସେଠୀ, ଯିଏ ଥିଲେ ଓଡ଼ିଶା ବିଜେପିରେ ଜଣେ ଶକ୍ତିଶାଳୀ ନେତା। ତାଙ୍କ ମାଆଙ୍କ ନାମ ଥିଲା ଶ୍ରୀମତୀ ଉର୍ମିଳା ପାଣିଗ୍ରାହୀ, ଯିଏ ଥିଲେ ଜଣେ ରିଟାୟାର୍ଡ ହେଡମିଷ୍ଟ୍ରେସ୍। ସୁରଜ ସୂର୍ଯ୍ୟବଂଶୀଙ୍କ ନାଁ ସୁରଜ ସୂର୍ଯ୍ୟବଂଶୀ କାହିଁକି ହେଲା, ସେଠି କାହିଁ ଲାଗିଲାନି? କିଛି ରହସ୍ୟ ରହିଛି? ମୋର ସମ୍ପୂର୍ଣ୍ଣ ନାଁ ହେଲା ସୂର୍ଯ୍ୟବଂଶୀ ସୁରଜ ସ୍ଥିତପ୍ରଜ୍ଞ। ଓକେ। ମା ଚାହୁଁଥିଲେ ସୁରଜ ରହୁ, ବାପା ଚାହୁଁଥିଲେ ସୂର୍ଯ୍ୟବଂଶୀ ରହୁ, ଏବଂ ମୋର ଯିଏ ଜେଜେ ଥିଲେ ସେ ଚାହୁଁଥିଲେ ସ୍ଥିତପ୍ରଜ୍ଞ ରହୁ। ବାପାଙ୍କର ସରନେମ୍ ଅଲଗା ଥିଲା, ମାଙ୍କର ସରନେମ୍ ଅଲଗା ଥିଲା। ତେଣୁ ସେଠି ରହିବ କି ପାଣିଗ୍ରାହୀ ରହିବ ତା ଭିତରେ ବିବାଦ ହେଲା। ଓକେ। ତ ପୁଣି ସେଟା ଜେଜେଙ୍କ ପାଖକୁ ଆସିଲେ, ଜେଜେ କହିଲେ କିଛି ରଖ ନାହିଁ। ଓକେ, ଜେଜେ ନିଷ୍ପତ୍ତି ନେଲେ କିଛି ରଖ ନାହିଁ, ସବୁ ନାଁ ଯୋଡ଼ିଦିଏ। ସୂର୍ଯ୍ୟବଂଶୀ ସୁରଜ ଶିକ୍ଷା ଓ ଅନୁସନ୍ଧାନରୁ ବିଟେକ୍ କରିଛନ୍ତି। ଏହାପରେ ସେ ଏଫ୍ଏମ୍ ୟୁନିଭର୍ସିଟି ଅଣ୍ଡରରେ ଥିବା ଭଦ୍ରକ ଲ କଲେଜରୁ LLB ଡିଗ୍ରୀ ହାସଲ କରିଥିଲେ। ପଲିଟିକ୍ସକୁ ଆସିବା ପୂର୍ବରୁ ସେ ଟାଟା କନସଲ୍ଟାନ୍ସି ସର୍ଭିସେସରେ ସଫ୍ଟୱେୟାର ଡେଭଲପର ଭାବେ କାମ କରିଥିଲେ। ଏହାପରେ ସେ ଅଦାନୀ ଗ୍ରୁପର ଧାମରା ପୋର୍ଟ ପ୍ରୋଜେକ୍ଟରେ ସଫ୍ଟୱେୟାର ଇଞ୍ଜିନିୟର ଭାବେ କାମ କରିଥିଲେ। ସୂର୍ଯ୍ୟବଂଶୀଙ୍କ ପଲିଟିକାଲ କ୍ୟାରିୟରର ସବୁଠାରୁ ବଡ଼ ଟର୍ଣ୍ଣିଂ ପଏଣ୍ଟ ଥିଲା ତାଙ୍କ ପିତାଙ୍କ ଦେହାନ୍ତ। ପିତାଙ୍କ ଦେହାନ୍ତ ପରେ 2022 ଧାମନଗର ଇଲେକ୍ସନରେ ବିଜେପି ତାଙ୍କୁ କ୍ୟାଣ୍ଡିଡେଟ୍ କରିଥିଲା। ସେହି ଇଲେକ୍ସନ ଜିତି ସୂର୍ଯ୍ୟବଂଶୀ ପ୍ରଥମ ଥର MLA ହୋଇଥିଲେ। 2024ରେ ଓଡ଼ିଶା ଆସେମ୍ବଲି ଇଲେକ୍ସନରେ ସେ ପୁଣି ଥରେ ଧାମନଗରରୁ ଜିତିଥିଲେ। ଏହାପରେ ସେ CM ମୋହନ ଚରଣ ମାଝୀଙ୍କ କ୍ୟାବିନେଟ୍ରେ ସ୍ଥାନ ପାଇଥିଲେ। ବର୍ତ୍ତମାନ ସମୟରେ ସୁରଜ ହାୟର ଏଜୁକେସନ୍ ମିନିଷ୍ଟର, ସ୍ପୋର୍ଟସ୍ ଆଣ୍ଡ ୟୁଥ୍ ସର୍ଭିସ୍ ମିନିଷ୍ଟର ଏବଂ ଓଡ଼ିଆ ଲାଙ୍ଗୁଏଜ ଲିଟରେଚର କଲଚର ମିନିଷ୍ଟର ଭାବେ କାର୍ଯ୍ୟ କରୁଛନ୍ତି। ତେବେ ଏହା ଥିଲା ସୂର୍ଯ୍ୟବଂଶୀ ସୁରଜଙ୍କର ଫୁଲ୍ ଷ୍ଟୋରି। ଆପଣମାନଙ୍କ ମତରେ ଓଡ଼ିଶା ପଲିଟିକ୍ସରେ ସେ ଫ୍ୟୁଚରରେ ଆଉ ବଡ଼ ଲିଡର ହୋଇପାରିବେ କି ନାହିଁ, କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।